ନମସ୍କାର। ଆସନ୍ତୁ, ଆଜିର ଏହି ବିଶ୍ଳେଷଣରେ ଦେଖିବା ଓଡ଼ିଶାର ଏକ ଶାନ୍ତ ଗାଁରେ ଥିବା ଗୋଟିଏ ଭୟଙ୍କର ତଥା ରହସ୍ୟମୟ ବନ୍ଦ ଘରର କାହାଣୀ। ବହୁ ବର୍ଷ ପୂର୍ବେ ଜଣେ ଏକାକୀ ମହିଳା ସେଠାରେ ରହସ୍ୟମୟ ଭାବେ ପ୍ରାଣ ହରାଇଥିଲେ। ଆଉ ସେଇଠୁ ହିଁ ଆରମ୍ଭ ହୋଇଥିଲା ଏହି ଲୋମଟାଙ୍କୁରା ଘଟଣା। ରାତିରେ କାନ୍ଦିବା ଶବ୍ଦ ହଉ କି ଧଳା ଛାଇ, ଏହିସବୁ ଅସ୍ୱାଭାବିକ ଘଟଣା ଯୋଗୁଁ ଗାଁ ଲୋକେ ଦିନରେ ବି ସେଠାକୁ ଯିବାକୁ ଡରୁଥିଲେ। ଗୋଟିଏ ପଟେ ଗାଁ ଲୋକେ ଭୟଭୀତ ଥିଲେ, କିନ୍ତୁ ଅନ୍ୟପଟେ ରମେଶ ନାମକ ଜଣେ ଯୁବକ ଏସବୁକୁ ସମ୍ପୂର୍ଣ୍ଣ ଗୁଜବ ବୋଲି ଭାବୁଥିଲା। ସାଙ୍ଗମାନଙ୍କ ବାରଣ ସତ୍ତ୍ୱେ ରମେଶ ଏହି କାହାଣୀକୁ ଚ୍ୟାଲେଞ୍ଜ କରିବାକୁ ବାହାରିଲା, ଆଉ ତାର ଏହି ଜିଦ୍ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କଲା। ଠିକ୍ ରାତି 12ଟା। ଚାରିଆଡ଼େ ଶୂନ୍ୟସ୍ଥାନ, ନୀରବତା। ହାତରେ କେବଳ ଗୋଟିଏ ଟର୍ଚ୍ଚ ଧରି ରମେଶ ସେହି ଭୂତକୋଠି ଆଡ଼କୁ ଆଗେଇଲା। କ୍ୟାଁ ଶବ୍ଦ କରି କବାଟ ଖୋଲିଗଲା। ଭିତରେ ପାଦ ଦେଉ ଦେଉ ତାର ସାମନା ହେଲା ଏକ ପୁରୁଣା, ଧୂଳିମୟ ଏବଂ ଭୟାନକ ଅତୀତ ସହ। ହଠାତ୍ କ'ଣ ହେଲା ଜାଣନ୍ତି? ସେହି ଗୁମସୁମ ଅନ୍ଧାର ଭିତରେ ଥିବା ତାର ଏକମାତ୍ର ସାହାରା, ସେହି ଟର୍ଚ୍ଚ ଲାଇଟ୍ଟି ଲିଭିବାକୁ ଲାଗିଲା। ଠିକ୍ ସେତିକିବେଳେ ସେହି ନୀରବତାକୁ ଚିରି ଏକ ଦୟନୀୟ ସ୍ୱର ଶୁଣାଗଲା, ସତେ ଯେମିତି କେହି ଜଣେ ମହିଳା ସାହାଯ୍ୟ ପାଇଁ କାନ୍ଦୁଛନ୍ତି। ସେ ଝରକା ଆଡ଼କୁ ଚାହିଁଲା, ଆଉ ସେଠାରେ ଧଳା ଲୁଗା ପିନ୍ଧା ଏକ ଭୟଙ୍କର ଛାଇ ସମ୍ପୂର୍ଣ୍ଣ ସ୍ଥିର ହୋଇ ଠିଆ ହୋଇଥିଲା। ଡରରେ ତାର ଛାତି ଧକଧକ ହେଉଥିଲା। ତଥାପି ସାହସ କରି ରମେଶ ପଚାରିଲା, "କିଏ ତୁମେ?" ଆଉ ସେହି ଛାଇଟି ଧୀରେ ଧୀରେ ଆଗକୁ ବଢ଼ିଲା। ଭାବନ୍ତୁ ଥରେ, ସେହି କାନ୍ଦୁଥିବା ସ୍ୱର ହଠାତ୍ ନାଲି ଆଖି ଥିବା ଏକ ଭୟଙ୍କର ଚେହେରାରେ ବଦଳିଗଲା। ସତରେ ଗୋଟେ ଜୀବନ୍ତ ଦୁଃସ୍ୱପ୍ନ। "ଏହା ମୋ ଘର, ତୁ ଏଠୁ ପଳା।" ସେହି ଆତ୍ମାର ଏହି ଚେତାବନୀ ଗାଁ ଲୋକଙ୍କର ସବୁଠାରୁ ବଡ଼ ଭୟକୁ ସତ୍ୟ ପ୍ରମାଣିତ କଲା। ତାପରେ ସଙ୍ଗେ ସଙ୍ଗେ ଗୋଟେ ପ୍ରବଳ ପବନ ମାଡ଼ି ଆସିଲା, ଆଉ ଧଡ଼କିନା କବାଟ ବନ୍ଦ ହୋଇଗଲା। ରମେଶ ସେଠାରେ ବନ୍ଦୀ ହୋଇଗଲା। ଆତଙ୍କିତ ରମେଶ ପ୍ରାଣ ବିକଳରେ ଚିତ୍କାର କଲା, ଆଉ ବହୁତ କଷ୍ଟରେ କବାଟ ଖୋଲି ନିଜ ଜୀବନ ବଞ୍ଚାଇ ବାହାରକୁ ଦୌଡ଼ି ପଳାଇଲା। ପରଦିନ ସକାଳେ ଗାଁର ଜଣେ ବୟସ୍କ ବ୍ୟକ୍ତି କହିଲେ ଯେ ତାହା ପ୍ରକୃତରେ ସେହି ମହିଳାଙ୍କର ଆତ୍ମା ଥିଲା। ଏହା ରହସ୍ୟକୁ ଆହୁରି ଦୃଢ଼ କଲା। ସେବେଠାରୁ ରମେଶ କେବେ ଫେରିଲାନି। ଆଜି ବି ସେଠାରୁ ଶବ୍ଦ ଆସେ, ଆଉ କେହି ବି ସେହି ବନ୍ଦ ଘରଆଡ଼କୁ ଯିବାକୁ ସାହସ କରନ୍ତି ନାହିଁ। ତେବେ ଶେଷରେ ଗୋଟିଏ ପ୍ରଶ୍ନ ଉଠେ, ସେହି ଘରଟି କ'ଣ ନିଜର ଅତୀତକୁ ଜଗିଛି, ନା ସେହି ଏକାକୀ ଆତ୍ମା ଆଉ କାହାକୁ ଅପେକ୍ଷା କରିଛି?